ଭାବୁଛୁ ତୁ ଯଦି ମତେ ଭୁଲି ଆଜି ମୋଠୁ ବେଶୀ ପାଇ ଯାଇଛୁ ବୁଝିଯିବୁ ଦିନେ ଭାବିବୁ ତୁ ମନେ କାହାକୁ ହରେଇ ଦେଇଛୁ। ଓ ତତେ ପାଇବାକୁ ଯୋଉ ମନ୍ଦିରକୁ ଆସୁଥିଲି ଦିନେ ତୋ ପାଇଁ ସେ ମନ୍ଦିରେ ଆସି ମନ ଆସୁଛି ଆଜି ମୋ ଜୀବନରୁ ଯା ତୁ ଦୂରେଇ। ଜହ୍ନ ବିନା ଆକାଶଟା ଅନ୍ଧାର ପରି ଜୀବନଟା ତୋର ଜୀବ ଦୁଃଖରେ ଭରି ଆସିବିନି ତୋ ଜୀବନେ କଥା ଦଉଛି ମନ ଛାଡ଼ି ଯାଇଛି